ବି କେମିତି ଆମେ ରୋଏନେଟ୍ ସାହାଯ୍ୟରେ ଆଧାରରେ ପଇସା ଉଠାଇ ପାରିବା। ପ୍ରଥମେ ଆମେ ଯେକୌଣସି ବ୍ରାଉଜର ଗୋଟେ ଖୋଲି ନେବା। ବ୍ରାଉଜରରେ ସର୍ଚ୍ଚ କରିବା ଏକ୍ସପ୍ରେସୋ ରୋଏନେଟ୍, ଯେମିତି ମୁଁ ଦେଖେଇ ଦେଉଛି। ସର୍ଚ୍ଚ କଲେ ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିବା। ତାପରେ ୟୁଜର I D, password ମାରିବା। ୟୁଜର I D, password ମାରିଲା ପରେ କ୍ୟାପଚା ଫିଲ୍ କରିବା। କ୍ୟାପଚା ଫିଲ୍ ହେଇଗଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ଲଗ୍ଇନ୍ ହେଇଗଲା। ଏଇପିଏସ୍ ଉପରେ କ୍ଲିକ୍ କରିବା। ଆଧାର ଏନେବଲ୍ଡ ପେମେଣ୍ଟ ସିଷ୍ଟମ୍, ଏଇଟା ଆଧାରରେ ହିଁ ପଇସା ଉଠାଯାଏ। ୟେସ୍ ବ୍ୟାଙ୍କ ଉପରେ କ୍ଲିକ୍ କରିବା। ଦେଖନ୍ତୁ, କ୍ୟାସ୍ ୱିଡ୍ରାଲ୍ ଉପରେ କ୍ଲିକ୍ କରିବା। ସେପଟେ କ୍ୟାସ୍ ଡିପୋଜିଟ୍ ମଧ୍ୟ ଅଛି। କ୍ୟାସ୍ ୱିଡ୍ରାଲ୍ରେ ମଧ୍ୟ କମିଶନ୍ ଆସିବ, କ୍ୟାସ୍ ଡିପୋଜିଟ୍ରେ ମଧ୍ୟ କମିଶନ୍ ଆସିବ। ଆମେ କ୍ୟାସ୍ ୱିଡ୍ରାଲ୍ କରିବା। ଯେକୌଣସି ବ୍ୟାଙ୍କ ଗୋଟେ ସିଲେକ୍ଟ କରିବା। ସବୁ ବ୍ୟାଙ୍କ ଆସୁଛି। ୟୁକୋ ବ୍ୟାଙ୍କ ମୁଁ ମାରିଛି। ଆଧାର ନମ୍ବର କରିବା, ମୋବାଇଲ ନମ୍ବର ମାରିବା, ଆଧାର ନମ୍ବର ମାରିବା। ତାପରେ କେତେ ଟଙ୍କା ଉଠେଇବା? ମୁଁ 3000 ଉଠେଇକି ଦେଖାଉଛି। ଏଠି ଆଧାର ଉପରେ କ୍ଲିକ୍ କରିବା। ସ୍କାନ୍ ହେଇଗଲା ପରେ ସବମିଟ୍ ଉପରେ କ୍ଲିକ୍ କରିବା। ବଫରିଂ ହେଇ ପଇସାଟି ଉଠିଯିବ। ଉଠିଗଲା ପରେ ଦେଖନ୍ତୁ କେତେ ଟଙ୍କା ଅଛି ଆଉ କେତେ ଟଙ୍କା ଉଠିଲା, ସବୁ ଦେଖେଇ ଦେଉଛି। BC name Dilip Panda, BC mobile number, agent code ସବୁ ଦେଖାଉଛି। ଆମେ ସବୁ ଜାଣିପାରିଲେ। ଆଗକୁ ମୁଁ କ୍ୟାସ୍ ଡିପୋଜିଟ୍ କେମିତି କରନ୍ତି, ମୁଁ ଆଉ ଗୋଟେ ଭିଡ଼ିଓରେ ଶିଖେଇଦେବି। ମୁଁ ଏଇଟା କେମିତି ପ୍ରିଣ୍ଟ ବି କରିହେବ ଏଥିରେ, ପ୍ରିଣ୍ଟ ରିସିପ୍ଟ, ବହୁତ କିଛି ସର୍ଭିସେସ୍ ଏଇଥିରେ ଅଛି। AEPS, domestic money transfer, BBPS, account ବି ଓପନ୍ କରିପାରିବେ, account open, credit card payment, CMS, prepaid card, travel, credit card payment। ସିଏମ୍ଏସ୍ରେ Fino, Airtel ଆଉ କର୍ପୋରେଟ୍ ସବୁ ସପୋର୍ଟ କରୁଛି। ପ୍ରିପେଡ୍ କାର୍ଡ଼ରେ ପ୍ରିପେଡ୍ କାର୍ଡ଼ ନ୍ୟୁ, ଟ୍ରାଭେଲରେ ଏୟାରଟେଲ୍, ବିଟିଭି ନ୍ୟୁ। ଆପ୍ଲାଏ କ୍ରେଡ଼ିଟ୍ କାର୍ଡ଼ କରିପାରିବା। HDFC, IndusInd, IDFC, ICICI bank ସବୁ କ୍ରେଡ଼ିଟ୍ କାର୍ଡ଼ କରିପାରିବା। ପାନ୍ କାର୍ଡ଼ ଆପ୍ଲାଏ କରିପାରିବା। ତଳକୁ ପାନ୍ କାର୍ଡ଼, ଇନ୍ସୁରାନ୍ସ ମଧ୍ୟ ଆପ୍ଲାଏ କରିପାରିବା। ଯଦି ଦେଖନ୍ତୁ, ଏଠି ମୁଁ 6012 ଟଙ୍କା ଥିଲା। ମୁଁ ରିଫ୍ରେଶ୍ କଲା ପରେ 3000 ୱିଡ୍ରଲ୍ କରିଥିଲି। କମିଶନ୍ ସହିତ ମିଶିକି, କମିଶନ୍ 3010 ଟଙ୍କା ମିଳିଲା, 9022 ଟଙ୍କା ହେଇଗଲା ରିଫ୍ରେଶ୍ କଲା ପରେ। ଯଦି କେହି ରିଟେଲର କିମ୍ବା ଡିଷ୍ଟ୍ରିବ୍ୟୁଟର I D ଚାହୁଁଛନ୍ତି ତ ମୁଁ ଏଇଠି ନମ୍ବର ଦେଇଦେବି, ମୋତେ କଣ୍ଟାକ୍ଟ କରିପାରିବେ ଡିଷ୍ଟ୍ରିବ୍ୟୁଟର I D ଆଉ ରିଟେଲର I D ପାଇଁ। ଧନ୍ୟବାଦ।